Hi guys, welcome to my another mini vlog. ଦେଖନ୍ତୁ, ଆଜି ଥିଲା ଦଶହରା, ଅକ୍ଟୋବର 2 ତାରିଖ। ଆଜି ଥିଲା ସୁଦଶା ବ୍ରତ ମଧ୍ୟ, ଗାନ୍ଧୀ ଜୟନ୍ତୀ, ଦଶହରା, ମାନେ ତିନିଟା ଯାକ ଗୋଟେ ଦିନରେ ପଡ଼ିଛି। ଦେଖନ୍ତୁ, ଆଜି ବ୍ରେକଫାଷ୍ଟ, ଠାକୁର ପୂଜା ମସ୍ତ କି କଲା ପରେ ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ନର୍ମାଲ୍ ପୁରୀ ଆଉ ତରକାରୀ, ଚଣା ତରକାରୀ। ତାପରେ ମୁଁ ପୂଜା ସାରି ଏମିତି ଦେଖନ୍ତୁ ମୋ ଲୁକ୍ କିଛି ସକାଳେ, ମାନେ ଘରେ ପୂଜା ସମୟରେ କିଛି ଏମିତି ଥିଲା। ହଜବେଣ୍ଡକୁ କହିଥିଲି ମୋତେ ଟିକେ ଫଟୋ ଉଠାଇ ଦେବା ପାଇଁ। ତାପରେ ଏଇଟା ମୁଁ ଦଶହରା ମେଢ଼ ବୁଲିଯିବା ପାଇଁ ମୁଁ ରେଡ଼ି ହେଇଥିଲି ଯେତେବେଳେ। ମୁଁ ଏଇ ଶାଢ଼ୀଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତା'ର ପ୍ରାଇସ୍ କେତେ ହେଇଥିବ, ଆପଣମାନେ ଗେସ୍ କରିକି କହିବେ। ଆଉ ମୋତେ କେମିତି ମାନୁଛି ମଧ୍ୟ କହିବେ। ମୋର ଲୁକ୍ କେମିତି ଲାଗିଲା ଦଶହରାରେ, ଆପଣ ମୋତେ କହିବେ। ଆଉ ଝିଅର ଏଇ ଡ୍ରେସ୍ଟା ମଧ୍ୟ ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ ଆମେ ଗଲୁ ମେଢ଼ ବୁଲି। ଚାରି ପାଞ୍ଚଟା ମେଢ଼ ସେଦିନ ଆମେ ବୁଲିଥିଲୁ ଟୋଟାଲ୍। ତାପରେ ଦେଖନ୍ତୁ, ମୁଁ ଏଠି ମଧ୍ୟ ଭିଡ଼ିଓ ମୋର କରିଥିଲି। ମୋତେ ଶାଢ଼ୀରେ ମୁଁ ଅଧିକା ଭଲ ଦେଖାଯାଏ ନା ଡ୍ରେସ୍ରେ ଭଲ ଦେଖାଯାଏ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ତା'ର କେତେ ସୁନ୍ଦର ମାନେ ହ୍ୟାଣ୍ଡୱାର୍କ, ମାନେ ତାଙ୍କର କାରୁକାର୍ଯ୍ୟ ଗୁଡ଼ା ହେଇଛି। ସୂଲରେ କଟା ହେଇକି ତା'ର ମାନେ ମା ତ ଏତେ ସୁନ୍ଦର ଦେଖାଯାଉଛନ୍ତି, କହିଲେ ନ ସରେ। ମାନେ ସବୁ ଖରାପ ଜିନିଷ ଗୁଡ଼ା, ଦଶହରାରେ ସବୁ ଖରାପ ଜିନିଷ ଗୁଡ଼ା ମାନେ ହରଣ ହେଇକି, ଯେମିତି ରାମ ରାବଣକୁ ହରଣ କରିକି, ଖରାପ ମାନେ ଖରାପ ଲୋକ, ସେ ଖରାପ ଲୋକକୁ ହରଣ କରିକି କେମିତି ଭଲ ଜିନିଷ ଆସିବ, ସେଇଟାକୁ କୁହାଯାଏ ଦଶହରା। ଦେଖନ୍ତୁ, ଏଇଟା ଆଉ ଗୋଟେ ମେଢ଼ ଆମେ ଯାଇଥିଲୁ। ଏଇ ସବୁ ତା'ମାନେ ଚାରି ପାଞ୍ଚଟା ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଠାକୁରଙ୍କୁ ସଜା ହେଇଥିଲା ମଧ୍ୟ, ତା'ର ମେଢ଼ ମଧ୍ୟ ସଜା ହେଇଥିଲା। ମାନେ ତାଙ୍କର କାରୁକାର୍ଯ୍ୟ ଏତେ ମାନେ ପ୍ଲାନିଂରେ ହେଇଥିଲା, ବହୁତ ନିହାତି ବହୁତ ଦିନ ଲାଗିଥିବ କାରୁକାର୍ଯ୍ୟ ତାର। ଏଇଟା ଦେଖନ୍ତୁ, ଆଉ ଗୋଟେ ମେଢ଼ ଆମେ ଯାଇଥିଲୁ। ଏଇଟା ଆମେ ଛୁଆର ଯେହେତୁ ଦେହ ଖରାପ ଅଛି, ସେଥିପାଇଁ ଆମେ ପ୍ଲାନିଂ କଲୁ କି ଦଶହରା ଦିନ ତ ୟାଙ୍କର ରେଷ୍ଟ ଥିଲା, ମାନେ ଛୁଟି ଥିଲା, ସେଥିପାଇଁ ଆମେ ଗଲୁ। ୟାଙ୍କର କୁର୍ତ୍ତା ମଧ୍ୟ କେମିତି ଲାଗୁଛି, ଆପଣ ମୋତେ କହିବେ। ଏଇଟା ମଧ୍ୟ ଅନଲାଇନ୍ରୁ। କେତେ ପ୍ରାଇସ୍ ହେଇଥିବ, କେମିତି ମେଟେରିଆଲ୍ ଅଛି, ଆପଣମାନେ ମୋତେ ନିଶ୍ଚୟ ଭାବରେ ଜଣାଇବେ କମେଣ୍ଟରେ। ଦେଖନ୍ତୁ, ତା'ର ଫ୍ରଣ୍ଟ ଗେଟ୍ ଟା। ଆଉ ଗୋଟେ ମେଢ଼, 3 ନମ୍ବର ମେଢ଼ ଯାଇଥିଲୁ ଏଇଟା ଆମେ। ଏଇଟା ପଛପଟେ ଗଲୁ, ଆଗ ପଟେ ଯେହେତୁ ବହୁତ ଭିଡ଼ ଥିଲା, ସେଥିପାଇଁ ସମ୍ଭବ ହେଇପାରିଲାନି। ଦେଖନ୍ତୁ, ଏଇଟା ଏ 1:30 ବେଳକୁ ଠାକୁରଙ୍କୁ ଆରତି ହେଉଥିଲା। ଆରତି ହେଉଥିଲା, କେତେ ଲୋକ ଦେଖନ୍ତୁ, ଠାକୁର ମାନେ ଠାକୁରଙ୍କ ସାମ୍ନାରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ନିଜ ନିଜର ଗୁହାରି ଜଣାଉଛନ୍ତି ଠାକୁରଙ୍କୁ ନିଷ୍ଠାର ସହ। ଆପଣମାନେ ଠାକୁରଙ୍କୁ ମାନେ ଯାହା କିଛି ବି ଜଣାଇବେ, ଠାକୁର ତାମାନେ ଗୋଟେ ଥାଏ ଗଡ଼୍ ବିଲିଭ୍, ତ ଆପଣ ମାନେ ସିଓର ସେ ଯାହା ହେଲେ ବି ସକ୍ସେସ୍ କରାଇବେ। ତାର ଦେଖନ୍ତୁ, ଚତୁଃପାର୍ଶ୍ୱ କେମିତି ମାନେ ଫୁଲ ଡେକୋରେସନ୍ ହେଇଛି, ଏତେ ସୁନ୍ଦର ଲାଗୁଥାଏ ସେ ମାହୋଲ। ଝୁଣାର ଯେଉଁ ବାସ୍ନା, ସେ ଠାକୁରଙ୍କର ଆରତି ଗୀତ, ମାନେ ସେ ମାହୋଲ ଗଲେ ନା ସବୁ କିଛି ହିଁ ଭୁଲିଯିବାକୁ ପଡ଼େ। ଏତେ ଭଲ ଲାଗୁଥାଏ ଯେ ମାନେ କୁହାଯାଏନି। ମେଢ଼ ବୁଲିବାର ମଜା ହିଁ କିଛି ଅଲଗା। ଆମେ ରାତି ଟାଇମ୍ରେ ଯାଇଥିଲେ, ମାନୁଛି, ଲାଇଟ୍ ବଗେରା କିଛି ଅଧିକା ଡେକୋରେସନ୍ ଆହୁରି ଭଲ ହେଇଥାନ୍ତା। ବାକି ଭିଡ଼ ଯେହେତୁ, ଫେରେ ବର୍ଷା ପାଗ, ସେଥିପାଇଁ କିଛି ଆମେ ପ୍ଲାନିଂ କଲୁ ବେଳା ଟାଇମ୍ରେ, ମାନେ ଦ୍ୱିପହର ଟାଇମ୍ରେ ଆମେ ହଜବେଣ୍ଡଙ୍କ ସହିତ ଛୁଆ ସହ ଆମେ ଯିବୁ, ଯେହେତୁ ଛୁଆର ଦେହ ଖରାପ ଅଛି। କିଛି ଫଟୋ ବଗେରା ଆମେ ସେଇଠି ସେଲ୍ଫିରେ ଉଠାଇ ଦେଇଥିଲୁ। ଦେଖନ୍ତୁ, ଆମ ଫଟୋ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ଆମେ ଏଇଟା ଚାଲିଲୁ ଆଉ ଗୋଟେ ମେଢ଼ ବୁଲିବା ପାଇଁ, ଶିବ ଶକ୍ତି। ଏଇଟା ରାସ୍ତାରେ ଏଇଠୁ ମଧ୍ୟ, ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ଯାଇଥିଲୁ ନା, ସେଥିପାଇଁ ଲାଇଟ୍ ଗୁଡ଼ା ଜଳି ନଥିଲା। ବାକି ତା'ର ଡେକୋରେସନ୍ ମାନିବାକୁ ପଡ଼ିବ, ଏତେ ମସ୍ତ ହେଇଥିଲା। ମୋତେ ତ ସରବାହାଳ, ଯେଉଁ ଆମ ଘର ପାଖରେ ଆମେ ଯେଉଁଠି ରହୁଛୁ, ସେଇଟା ସବୁ ବେଷ୍ଟ ଲାଗିଲା। ଏଇଟା ଯାଉଛୁ ମଧ୍ୟ, ଏଇଟା ବି ବହୁତ ଭଲ ଥିଲା। ରାସ୍ତାରେ ଆମେ ଯାଉଛୁ ଧୀରେ ଧୀରେ। ଦେଖନ୍ତୁ, ସାଇଡ଼୍ ଗୁଡ଼ା କେତେ ମସ୍ତ ସଜା ହେଇଛି, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ଯେଉଁ ଆମେ ଯାଉଛୁ, ତାର ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମେଢ଼ ହେଇଥିଲା। ମାନେ କେଉଁ କେଉଁଟା ମାନେ ସେ ଯେଉଁ ଅଖା ବସ୍ତା ଆସେ, ସେଇଠି ମଧ୍ୟ କାରୁକାର୍ଯ୍ୟ ହେଇଥିଲା। କେଉଁଠି ତାମାନେ ସୂଲରେ କାରୁକାର୍ଯ୍ୟ ହେଇଥିଲା, କେଉଁଠି ବାଉଁଶ କାଠିରେ ଏମିତି କାରୁକାର୍ଯ୍ୟ ହେଇଥିଲା। ଏଇଟା ଯେଉଁ ଆମେ ଯାଉଛୁ, ଦେଖନ୍ତୁ, ତାର ଫ୍ରଣ୍ଟ ଗେଟ୍ ଦେଖିଲେ ଆପଣ ଆଚମ୍ବିତ ହେଇଯିବେ, ଏତେ ଭଲ କାରୁକାର୍ଯ୍ୟ, ବାପରେ। ୟା ପୂର୍ବରୁ ଆମେ ଗୋଟେ ବର୍ଷ ପୂର୍ବ, 2 ବର୍ଷ, ନା ନା, ହଁ, ଗୋଟେ ବର୍ଷ ପୂର୍ବରୁ ଆମେ ୱେଷ୍ଟବେଙ୍ଗଲରେ ଥିଲୁ। ୱେଷ୍ଟବେଙ୍ଗଲର ଦୁର୍ଗା ପୂଜା ତ ଆପଣମାନେ ଜାଣିଥିବେ, ନିହାତି ଫେମସ୍। ଆଉ ଏତେ ମାନେ ସେଠିର ଟେକ୍ନୋଲୋଜି ବହୁତ ଗ୍ରୋଥ୍, ମାନେ ସେମାନେ 1 ଇୟର୍ ଆଗରୁ ହିଁ ସବୁ ଷ୍ଟାର୍ଟ କରିଦେଇଥାନ୍ତି ପ୍ରିପାରେସନ୍। ମାନେ ଦୁର୍ଗା ପୂଜା ସରିଲା ମାତ୍ରକେ ହିଁ ନେକ୍ସଟ ଇୟର୍ ପାଇଁ ସେମାନେ ପ୍ରିପାରେସନ୍ କରିଦିଅନ୍ତି, କେଉଁ କେମିତି କ'ଣ କେଉଁ ହିସାବରେ ପ୍ଲାନିଂ କରିବେ ସେମାନେ। ଦେଖନ୍ତୁ, ଆମ ଆମ ଫଟୋ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଫ୍ୟାମିଲି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଆମେ ଯାଇଥିଲୁ, ସେଦିନ କିଛି ରୋଷେଇ କରିପାରିନଥିଲୁ, ଯେହେତୁ ଆମେ ମେଢ଼ ବୁଲୁଥିଲୁ। ହୋଟେଲ ସ୍ୱାଦ କହିକି ଅଛି, ସେଇଠି ଆମେ ଖାଇଥିଲୁ ନର୍ମାଲ ବିନା ପିଆଜ ରସୁଣ ବାଲା ସାଧା ଅରୁଆ ଅନ୍ନ। ତାପରେ ଦେଖନ୍ତୁ, ମା କେମିତି ଭଲ ଦେଖାଯାଆନ୍ତି। ଆଉ ଏଇ ମେଢ଼ ଦେଖନ୍ତୁ, ଏଇ ମେଢ଼ ଆପଣ ମାନେ ମୁଁ ଯାଇଥିଲି ନା, ସେ ଭିତରେ ମାନେ କାରୁକାର୍ଯ୍ୟ ଏଠି ସବୁ ପ୍ଲାଷ୍ଟିକ୍ ଚାମଚରେ ହେଇଛି। ମାନେ ପ୍ଲାଷ୍ଟିକ୍ ଚାମଚ ଆମେ ୟୁଜ୍ କରୁଛେ ନା ଖାଇଲା ଟାଇମ୍ରେ, ପ୍ଲାଷ୍ଟିକ୍ ଏ ଆପଣମାନଙ୍କୁ ଗୋଟେ ଦୂରରୁ ଜଣାପଡ଼ୁନଥିବ, ବଟ୍ ଜୁମ୍ କରିକି ଦେଖିଲେ, ମୁଁ ଯାଇଥିଲି, ପୁରା ପ୍ଲାଷ୍ଟିକ୍ ଚାମଚ ଆଉ କପ୍ରେ ହିଁ ଏଇଟା କାରୁକାର୍ଯ୍ୟ ହେଇଥିଲା ଟୋଟାଲ୍। ଆଉ ମାନେ ୱେଷ୍ଟେଜ୍ ଜିନିଷ ଗୁଡ଼ା ଯେଉଁ, ସେଇଟା ସବୁ ଏଇଠି ଲାଗିକି ଏତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଲଗେଇଲା ପରେ ବାପରେ କୁହନ୍ତୁନି। ଯେଉଁ ସବୁ ଦେଖନ୍ତୁ, ଏଇଟା ଆପଣ ଜୁମ୍ କରିକି ବି ଦେଖୁଛନ୍ତି, ଦେଖୁଛି ମୁଁ, ଆପଣ ଦେଖନ୍ତୁ, ଏଇଟା କପ୍ରେ ହେଇଥିଲା। ସେ ଗଣେଶ ଠାକୁର କପ୍ରେ ତାଙ୍କୁ କରାଯାଇଥିଲା। ଆଉ ଏଇ ତଳ ଗୁଡ଼ା ଦେଖନ୍ତୁ, ଆପଣ ଜାଣିପାରୁଥିବେ ଭିଡ଼ିଓରେ, ପ୍ଲାଷ୍ଟିକ୍ ଚାମଚ ଡିଫରେଣ୍ଟ କଲର୍। ତା ବାପା ସହିତ ସେ ଏନ୍ଜୟ କରୁଛି ଆଉ ମୁଁ ଏଇଠି ଭିଡ଼ିଓ ବନେଇବାରେ ବିଜି ଥିଲି। ଦେଖନ୍ତୁ, ଏଇଟା ଆମେ ଏବେ ଏବେ ଗଲୁ ଆଉ ଗୋଟେ ମେଢ଼ ଯେହେତୁ ଯିବାର ଥିଲା। ଛୁଆ ମଧ୍ୟ ନା ବହୁତ ହଇରାଣ କରୁଛି। ଛୁଆକୁ ସ୍କୁଟିରେ ଧରିକି ଯିବାଟା ବହୁତ କଷ୍ଟ। ମାନେ ସେ ଏବେକା କହୁଛି ନା ମୁଁ ଚାଲି ଚାଲିବି, ଚାଲିବା ଟାଇମ୍ ତାର, ଦୌଡ଼ିବା ଟାଇମ୍। ତ ସେ କହୁଛି କି ମୁଁ ସ୍କୁଟିରେ ବସିବିନି, ରହିବିନି, ତ ଗାଡ଼ିରୁ ପଡ଼ିଯିବ ନା। ସେଥିପାଇଁ ଆହୁରି ଦୁଇ ତିନିଟା ମେଢ଼ ବି ଫିର୍ ବି ଆମେ ବୁଲି ପାରିଲୁନି, ଆମେ ଘରକୁ ପଳେଇ ଆସିଲୁ। ତାପରେ ଦେଖନ୍ତୁ, ଏଇଟା ସେଇ ମେଢ଼ ହିଁ, ସେଇ ମେଢ଼ ହିଁ। ତାପରେ କିଛି ସମୟ ଏଇଠି ରହିଲା ପରେ ଠାକୁର ଦେଖନ୍ତୁ କେମିତି, ଏଇ ମେଢ଼ରେ ଠାକୁର ସମ୍ବଲପୁରୀ ଶାଢ଼ୀରେ ସୁସଜ୍ଜିତ ହେଇଛନ୍ତି। ଆଉ ଶ୍ରୀ ଗଣେଶ ଠାକୁର କେମିତି ପାଟ ବସ୍ତ୍ର ପିନ୍ଧିକି ସୁସଜ୍ଜିତ ହେଇଛନ୍ତି। ଝିଅ ଏମିତି ଲାଇଟ୍ ଲାଇଟ୍ ପାଇଁ, ଭିତରେ ଯେହେତୁ ଲାଇଟ୍ ଥିଲା, ଏମିତି ଉପରେ ଦେଖୁଛି ସବୁ। ସେ ମଧ୍ୟ ଜାଣିପାରୁଛନ୍ତି ମୋ ବାପା ମା' ମୋତେ ଧରିକି କେଉଁ ପଟେ ଆସିଛନ୍ତି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦୁର୍ଗା ପୂଜା ପାଇଁ ଆମେ ଯେଉଁ ବୁଲିଥିଲୁ ମେଢ଼, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Tata, bye bye, take care.